କରୋନା ଭ୍ୟାକ୍ସିନ୍ ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ବଡ଼ ଯୋଜନା 50,000 କୋଟି ଟଙ୍କାର ଆକଳନ, ପ୍ରତି ବ୍ୟକ୍ତି ପିଛା 385 ଟଙ୍କା। କରୋନା ଭ୍ୟାକ୍ସିନ୍ ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ବଡ଼ ଯୋଜନା 130 କୋଟି ଦେଶବାସୀଙ୍କୁ COVID-19 ଭ୍ୟାକ୍ସିନ୍ ଦେବା ପାଇଁ ଭାରତ ସରକାରଙ୍କ ତରଫରୁ କରାଯାଇଛି 50,000 କୋଟି ଟଙ୍କାର ବ୍ୟବସ୍ଥା। ପ୍ରତି ଲୋକ ପିଛା 385 ଟଙ୍କା ଖର୍ଚ୍ଚ ହେବାର ଆକଳନ। ଏହି ପରିମାଣ ଚଳିତ ଆର୍ଥିକ ବର୍ଷ ପାଇଁ ସ୍ଥିର କରାଯାଇଛି। ପ୍ରତି ବ୍ୟକ୍ତିକୁ COVID-19 ଭ୍ୟାକ୍ସିନ୍ ପାଇଁ 2 ଇଞ୍ଜେକ୍ସନ୍ ଦିଆଯିବ। ପ୍ରତି ଇଞ୍ଜେକ୍ସନ୍ର ମୂଲ୍ୟ 150 ଟଙ୍କା ହେବ ଏବଂ ଏହା ସହିତ ପରିବହନ ଓ ଷ୍ଟୋରେଜ୍ ଖର୍ଚ୍ଚ ମଧ୍ୟ ହିସାବକୁ ନିଆଯାଇଛି। ବର୍ତ୍ତମାନ ଅନେକ ଦେଶରେ ଓ ଭାରତରେ ମଧ୍ୟ COVID-19 ଭ୍ୟାକ୍ସିନ୍ ପାଇଁ ପରୀକ୍ଷଣ ଚାଲିଛି। ବହୁ ଶୀଘ୍ର ଅକ୍ସଫୋର୍ଡ, ଆଷ୍ଟ୍ରାଜେନେକା ଓ ସେରମ୍ ଇନ୍ଷ୍ଟିଚ୍ୟୁଟ୍ର ଭ୍ୟାକ୍ସିନ୍ ଆଗଧାଡ଼ିରେ ଆସିବ। ଏହା ଛଡ଼ା ଆହୁରି କିଛି ସ୍ୱଦେଶୀ ଭ୍ୟାକ୍ସିନ୍ର ଗବେଷଣା ଜାରି ରହିଛି, ଯାହାର ପରୀକ୍ଷଣ ବହୁ ଶୀଘ୍ର ଆରମ୍ଭ ହେବ। ଆଗରୁ ଭାରତ ସରକାର 2021 ଫେବୃଆରୀ ପରେ ଦେଶରେ କୋଭିଡ୍ ନିୟନ୍ତ୍ରଣ ହେବ ବୋଲି ସୂଚନା ଦେଇଛନ୍ତି। ତେବେ ଏହା ସରକାରଙ୍କ ତରଫରୁ ଭ୍ୟାକ୍ସିନ୍ ଦେବା ପାଇଁ 50,000 କୋଟି ଆକଳନ ହେବା ନିଶ୍ଚୟ ଭାବରେ ସାଧାରଣ ଜନତାଙ୍କ ପାଇଁ ଏକ ଆଶ୍ୱସ୍ତିକର ଖବର। ଭାରତରେ ଭ୍ୟାକ୍ସିନ୍ର ସର୍ବବୃହତ ଉତ୍ପାଦକ ସେରମ୍ ଇନ୍ଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ମୁଖ୍ୟ ଆଦର ପୁନାୱାଲା ପୂର୍ବାନୁମାନ କରିଛନ୍ତି ଯେ ହିମାଳୟଠାରୁ ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜ ପର୍ଯ୍ୟନ୍ତ ସବୁ ଜାଗାରେ ରହୁଥିବା ଲୋକଙ୍କୁ ଟିକାକରଣ ପାଇଁ ଦେଶକୁ ପ୍ରାୟ 800 ବିଲିୟନ୍ ଟଙ୍କା ଆବଶ୍ୟକ ହେବ। ଏଥିରେ ଭ୍ୟାକ୍ସିନ୍ର ଖର୍ଚ୍ଚ ସହ ପରିବହନ ଓ ଷ୍ଟୋରେଜ୍ ଆଦି ଅନ୍ୟାନ୍ୟ ଖର୍ଚ୍ଚକୁ ମଧ୍ୟ ଆକଳନ କରାଯାଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।